ମଦ ପିଇକି ମୋତେ ବାଡ଼ିଆ ପିଟା କଲା ପରେ ଯେତେବେଳେ ମୁଁ ମାନେ ସହି ନ ପାରି ମାନେ ଏମିତି ମାଡ଼ ମାରିବେ ଯେ ମଣିଷ ମରିଯିବ, ତ ମୁଁ ସହି ନ ପାରି ଯେତେବେଳେ ମୁଁ ଡିଭୋର୍ସ ଦେବି ବୋଲି ଡିସିସନ୍ ନେଲି, ଯେତେବେଳେ ମୁଁ ଫାଷ୍ଟ ମାନେ ଡିସାଇଡ୍ କଲି ମୁଁ ଡିଭୋର୍ସ ଦେବି, ସେତେବେଳେ ମୋତେ ଏତେ ମାନେ ସବୁ ସହିବାକୁ ପଡ଼ିବ ମୁଁ ଜାଣିନଥିଲି। ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ରାଇଟ୍ସ ବିଷୟରେ ବହୁତ କଥା ଶୁଣିଥିଲି। ଟିଚର ଛୁଆମାନଙ୍କୁ ବି ଶିଖାଯାଏ କି ଦେଖନ୍ତୁ ଆକ୍ଚୁଆଲି ଆମର ମାନେ ନାରୀମାନଙ୍କ ପାଇଁ ବହୁତ ନାରୀ ସଶକ୍ତିକରଣ ଯୋଜନା ରହିଛି, ଇଏ ରହିଛି, ସିଏ ରହିଛି, କିନ୍ତୁ ଯେତେବେଳେ ମୁଁ ଗଡ ବାହାରି କଲି, ପଦାକୁ ବାହାରିଲି, ସେତେବେଳେ ମୁଁ ଜାଣିଲି ନାରୀମାନଙ୍କ ପାଇଁ କ'ଣ ରହିଛି କି ଏଠି କିଏ ମରିଗଲେ ବି ଏଠି କାହାକୁ ଫରକ ପଡ଼େନି। ମାନେ ନିଜ ସ୍ୱାର୍ଥ, ନିଜ ମାନେ ନିଜର ସବୁକିଛି ସମାଧାନ କରିବାକୁ, କି ଯଦି କିଏ ହଇରାଣ ହେଉଛି ତାକୁ କେମିତି ଆମେ ୟୁଜ୍ କରିବୁ, ସେ ସବୁ ସବୁ ଜାଗାରେ କରପ୍ସନ୍ ଦେଖିଲି। ଯାଇକି ମୁଁ ଯେତେବେଳେ ପ୍ରଥମେ କୋର୍ଟରେ କେସ୍ ଦେଲି, ଲିଗାଲ୍ ଏଡ୍ ଆଡ଼ଭୋକେଟ୍ ନେଲି, ସେ 9 ମାସ ମୋ କେସ୍କୁ ଆଉ ଜଣଙ୍କ କେସ୍ରେ ପୁରେଇଦେଲେ, ଦୀପ୍ତି ରଥ। ତାପରେ ମୁଁ ନିଜେ ନିଜ କେସ୍ ହ୍ୟାଣ୍ଡେଲ୍ କଲି। ଯେତେବେଳେ ମୁଁ ଫାର୍ଷ୍ଟ ମାନେ ଥାନାକୁ ଗଲି, ପୋଲିସ୍ ଷ୍ଟେସନ୍, 1 ଇୟର୍ ପରେ ମୋର ଏଫ୍ଆଇଆର୍ ରେଜିଷ୍ଟର୍ ହେଲା। ଯେତେବେଳେ ମୁଁ କୌଣସି ଲୋକ ପାଖକୁ ହେଲ୍ପ ମାଗିବାକୁ ଯାଇଛି, ତା ପ୍ରତି ବଦଳରେ ମୋତେ କ'ଣ କୁହାଯାଇଛି ସେ କଥା ବି ମୁଁ ମାନେ କହିପାରୁନି ଏଠି। ତ ପ୍ରତି ଜାଗାରେ ମୁଁ କେଉଁଠି ଓମେନ୍ ଏମ୍ପାୱାରମେଣ୍ଟ ଦେଖିବାକୁ ଚାହିଁନି। ଗୋଟେ ଯଦି ଜଣେ ଷ୍ଟ୍ରଙ୍ଗଲି କେସ୍ ଲଢ଼ିବାକୁ ଚାହୁଁଛି, ଗୋଟେ ଝିଅ ଯଦି ଜୀବନରେ ସମ୍ମାନ ସହିତ ଷ୍ଟ୍ରଙ୍ଗଲି ଡିଭୋର୍ସକୁ ଡୋମେଷ୍ଟିକ୍ ଭାଓଲେନ୍ସ ଏଗେନ୍ଷ୍ଟରେ ଯାଇକି ବଞ୍ଚିବାକୁ ଚାହୁଁଛି, ତାକୁ ସମସ୍ତେ କେମିତି ୟୁଜ୍ କରନ୍ତି, କରପ୍ସନ୍ କରନ୍ତି, କରପ୍ଟ କରନ୍ତି କେସ୍କୁ, ମୁଁ ପ୍ରତି ଜାଗାରେ ଦେଖି ଆସିଛି ଆଉ ଏବେ ବି ଦେଖୁଛି। ଆଉ ମୁଁ ମାନେ ରିକ୍ୱେଷ୍ଟ କରୁଛି ଡିସିପି ସାର୍ଙ୍କୁ, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ, ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ, ସମସ୍ତେ, ମୋର ଗୋଟେ ଛୋଟ ଛୁଆ ଆଜ୍ଞା, ମୁଁ ମାନେ ହାରାସ ହେଇକି ମରିଯିବି କି କିଛି ମାନେ ମା ଟିକେ କିଛି କି କିଛି ମାନେ ଛୁଆକୁ ସମୟ ଦେବାକୁ ପଡ଼ିବ, ଘର କାମ ଏସବୁରେ ହାରାସ ହେଇକି ମୁଁ କିଛି ନେଗେଟିଭ ଡିସିସନ୍ ନେଇଯିବି କି ସୁଇସାଇଡ୍ କରିଦେବି, ତା ଆଗରୁ ଆପଣ ମୋ କେସ୍କୁ ସମାଧାନ କରିଦିଅନ୍ତୁ। ମୋ ପାଖରେ ଆଉ ବାଟ ନାହିଁ ଆଜ୍ଞା, ମୁଁ କେସ୍ ଲଢ଼ି ପାରିବିନି କି ମାନେ ସବୁ ନେତା ମନ୍ତ୍ରୀ ପାଖକୁ ମାନେ କାହା ପାଖକୁ ଦୌଡ଼ି ଦୌଡ଼ି କାହା ପାଖରେ ୟୁଜ୍ ହେଇପାରିବିନି।